ଫରକ ସେ ମୁଁ କାମ କରିଛି ହରେକୃଷ୍ଣ ମହତାବ, ମୁଁ କାମ କରିଛି ଆର୍ ଏନ୍ ସିଂହ ଡ, ମୁଁ କାମ କରିଛି ବିଜୁ ପଟ୍ଟନାୟକ, ମୁଁ କାମ କରିଛି ନିରଞ୍ଜନ ଇଏ ଜାନକୀ ବଲ୍ଲଭ ପଟ୍ଟନାୟକ, ଇଏ ସବୁ ମୁଖ୍ୟମନ୍ତ୍ରୀଙ୍କର ଅଲଗା କ୍ୱାଲିଟି, ୟାର ବି ଗୋଟେ ସିମ୍ପୁଲ ଅଲଗା କ୍ୱାଲିଟି। ଭଦ୍ର ଲୋକଟିଏ ବଢ଼ିଆ କାମ କରିବ ଏବଂ ସମସ୍ତଙ୍କୁ ନେଇକି ମୁଁ ତାଙ୍କୁ କହିଛି ସମସ୍ତଙ୍କୁ ନେଇକି ଓଡ଼ିଶାର ବିକାଶ କର, ବଢ଼ିଆ ହବ, ଆଉ ସେ ରାଜି ଅଛନ୍ତି। ଫାଇଭ୍ ଟି ବନ୍ଦ ହେଇସାରିଲାଣି, ଅର୍ଡର ହେଇଗଲାଣି ଫାଇଭ୍ ଟି, ଫାଇଭ୍ ଟି କିଏ ବନ୍ଦ କରିବ? ସବୁ ସ୍କୁଲ ହେଇଯାଇଛି କମ୍ପ୍ଲିଟ, ସବୁ କଲେଜ ହେଇଯାଇଛି, ସବୁ ଡାକ୍ତରଖାନା ହେଇଯାଇଛି, ଖାଲି କେବଳ ଫାଇଭ୍ ଟି ନାଁଟା ଘଟିଯିବ, ଆଉ କଣ ସେ ମାନେ ସ୍କୁଲ କିଏ ନେଇଯିବ, କଲେଜକୁ କିଏ ନେଇଯିବ, ଡାକ୍ତରଖାନା କିଏ ନେଇଯିବ? ତେଣୁକରି ଏଇଟା ଯେ ଏସ୍ଡିଓ କରିଦେବା କଥା, ତହସିଲଦାର କରିଦେବା କଥା, ଏଇଟା ବଡ କଥା ନୁହଁ। ଆମେ ଡିମାଣ୍ଡ କରିଥିଲୁ କଂଗ୍ରେସ ଦଳ ତରଫରୁ ଚାରିଟା ଗେଟ୍ ଖୋଲ, ମେନ୍ ହଉଛି ସାରା ପୃଥିବୀର ଯେତେ ମସଜିଦ ତାଙ୍କୁ କେତେ ହୀରା ନୀଳାବତୀ ଦେଖେଇଦେଲେ, ଚର୍ଚ୍ଚ ଦେଖେଇଦେଲେ, ବୁଦ୍ଧ ମନ୍ଦିର ଦେଇଦେଲେ, ତମେ ରତ୍ନ ଭଣ୍ଡାରୁ ଖୋଲି ଦିଆ ପାଇଁ ଚାରିଟା ରୁମ୍ ଗେଟ୍ ଖୋଲି ଦେଇଥାନ୍ତା। ତଥାପି ଯେତେବେଳେ ଖୋଲିଛନ୍ତି ତାଙ୍କୁ ଧନ୍ୟବାଦ, ତମେ ସାମ୍ବାଦିକ ମାନଙ୍କୁ ସେକ୍ରେଟେରୀ ଛାଡିଲେ ମହତା କୋଟେ ଧନ୍ୟବାଦ। ଏଇ ଯୋଉ ଛୋଟ ଛୋଟ କଥା ଗୁଡାକ ରହିଥିଲା କ୍ଲିଅର ହେଇଯାଉଛି, ମନ ହବ କରିଯାଅ, ଆମେ ତମ ପଛରେ ଅଛି। ଛଡା ବୋଲି ଗଲା ସେ ଇଏ ଫେରେ ଖୋଲିଲେ ବୋଲି ଆଇଲେ, ଇଏ ଯଦି ଟିକେ ଏପଟେ ସେପଟ ହେବେ ଇଏ ଯିବେ, ଫେରେ ଆଉ କିଏ ଆସିବେ? ଏଠି ଯେ କାମ କରିବ ରହିବ ଏ ବଢିଆ। ରାହୁଲ ଗାନ୍ଧୀ 2029 ପ୍ରାଇମ ମିନିଷ୍ଟର ମେଲେଇକି ଆଇଲାଣି 100 ସିଟ୍। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ ମୋତେ କଂଗ୍ରେସ ତଡି ଦେଇଛନ୍ତି, 57 ବର୍ଷ ରହି କଂଗ୍ରେସ କାମ କରି ମୋ ପୁଅକୁ ଟିକେ ସାହାଯ୍ୟ କଲି କଲି ବାହାର କରିଦବା, ମୁଁ ରେଡି ଇଣ୍ଡିପେଣ୍ଡେଣ୍ଟ, ଏଠି କାମ କରୁଛି ଶଙ୍ଖ ପାଇଁ, ସାନ ପୁଅ ପାଇଁ, ନିମାପଡ଼ାରେ କାମ କରୁଛି ବୋଉ ହାତ ପାଇଁ, ଆଉ ଦରକାର ପଡ଼ିଲେ ବି ଲୋକଙ୍କ କାମ ପାଇଁ ଫୁଲ ପାଇଁ ବି କରିବି।